बौद्ध जिला ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ବୌଦ୍ଧ ଜିଲ୍ଲା ବିଷୟରେ। ଓଡ଼ିଶାର ପଛୁଆ ଜିଲ୍ଲାମାନଙ୍କ ମଧ୍ୟରେ ବୌଦ୍ଧ ଜିଲ୍ଲା ରହିଥିଲେ ମଧ୍ୟ ଆଜିକାଲି ସମୟରେ ବୌଦ୍ଧ ଜିଲ୍ଲା ଉନ୍ନତି ଆଡ଼କୁ ଅଗ୍ରସର କରି ଚାଲିଛି। ପୂର୍ବ ଭାରତର ଓଡ଼ିଶା ରାଜ୍ୟରେ ଏକ ପ୍ରଶାସନିକ ଜିଲ୍ଲା ହେଉଛି ବୌଦ୍ଧ, ଯାହାକି ବୌଦ୍ଧ ନାମରେ ଜଣାଶୁଣା। ଏହି ଜିଲ୍ଲାର ଉତ୍ତରରେ ମହାନଦୀ ଓ ଅନୁଗୁଳ ଜିଲ୍ଲା, ଦକ୍ଷିଣରେ କନ୍ଧମାଳ ଜିଲ୍ଲା, ପୂର୍ବରେ ନୟାଗଡ଼ ଜିଲ୍ଲା ଏବଂ ପଶ୍ଚିମରେ ତେଲନଦୀ ଓ ସୁବର୍ଣ୍ଣପୁର ଜିଲ୍ଲା ସୀମାବର୍ତ୍ତୀ ଅଟେ। ଏହି ଜିଲ୍ଲା ପାହାଡ଼, ପର୍ବତ ଓ ବଣ ଜଙ୍ଗଲରେ ପୂର୍ଣ୍ଣ। ଏହି ଜିଲ୍ଲାରେ ଅନେକ ଆଦିବାସୀ ଓ ହରିଜନ ସମ୍ପ୍ରଦାୟ ଲୋକ ବାସ କରନ୍ତି। ଏ ଜିଲ୍ଲାର ଜଙ୍ଗଲର ଆୟତନ 1277 ବର୍ଗ କିଲୋମିଟର। ଏ ଜିଲ୍ଲାରେ ବିଭିନ୍ନ ବନଜାତ ଦ୍ରବ୍ୟ ଯଥା ଲାଖ, ମହୁ, ଝୁଣା, ହରିଡ଼ା, ବାହାଡ଼ା, ଅଁଳା, ସବାଇ ଘାସ, ଜାଳେଣୀ କାଠ, ବନ୍ୟ ପଶୁପକ୍ଷୀଙ୍କ ଚମଡ଼ା, ଦାନ୍ତ, ନଖ ପ୍ରଭୃତି ମିଳେ। ଏଗୁଡ଼ିକୁ ଏ ଅଞ୍ଚଳର ଆଦିବାସୀମାନେ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ମହାନଦୀର ସାତକୋଶିଆ ଗଣ୍ଡ ବୌଦ୍ଧ ଦଶପଲ୍ଲା ଅଞ୍ଚଳରେ ଅବସ୍ଥିତ ଏବଂ ଏହା ଏକ ପ୍ରସିଦ୍ଧ ସ୍ଥାନ ଅଟେ ପର୍ଯ୍ୟଭ୍ରମଣ ଲାଗି। ଏ ଜିଲ୍ଲାର ଖଣିଜ ସମ୍ପଦ ମଧ୍ୟରେ ଚୂନ କଙ୍କର ପ୍ରଧାନ। ଏ ଜିଲ୍ଲାର ଆଦିବାସୀମାନେ ବିଭିନ୍ନ ପର୍ବ ପାଳନ କରନ୍ତି। ଆଦିବାସୀ ବହୁଳ ଜିଲ୍ଲା ବୌଦ୍ଧରେ ପାଖାପାଖି ଅଧିକାଂଶ ଲୋକ ଆଦିବାସୀ ଅଟନ୍ତି। ସେଥିମଧ୍ୟରୁ କିଛି ଲୋକ SSC ଥିଲାବେଳେ ଆଉ କିଛି ST ଜାତିର। 3098 ବର୍ଗ କିଲୋମିଟରର ଏକ ଭୌଗୋଳିକ କ୍ଷେତ୍ରକୁ ଆଚ୍ଛାଦନ କରି ଏହି ଜିଲ୍ଲା ଅବସ୍ଥିତ। ଜନସଂଖ୍ୟା ଦୃଷ୍ଟିରୁ ଜିଲ୍ଲାର ମୋଟ ଜନସଂଖ୍ୟା 4,41,162। ସେଥିମଧ୍ୟରୁ 2,21,625 ପୁରୁଷ ଜନସଂଖ୍ୟା ରହିଥିବା ବେଳେ ମହିଳା ଜନସଂଖ୍ୟା 2,19,537 ଅଟେ। ଏହି ଜିଲ୍ଲା ଓଡ଼ିଶାରେ ଆକାର ଦୃଷ୍ଟିରୁ 22ତମ ସ୍ଥାନ ଅଧିକାର କରିଛି। ଏହି ଜିଲ୍ଲାର ମୋଟ SSC ଜନସଂଖ୍ୟା 1,04,934 ଏବଂ ST ଜନସଂଖ୍ୟା 5,53,364 ଅଟେ। ଏହି ଜିଲ୍ଲାରେ ଏକ ସବ୍ ଡିଭିଜନ ଅଛି ଯାହାର ନାମ ବୌଦ୍ଧ। 3ଟି ବ୍ଲକ ଏବଂ ତହସିଲ ରହିଛି, ସେଗୁଡ଼ିକ ହେଲା ବୌଦ୍ଧ, ହାରଭଙ୍ଗା ଏବଂ କଣ୍ଟାମାଳ। ଜିଲ୍ଲାର ମୋଟ ଗ୍ରାମ ସଂଖ୍ୟା 1186 ଏବଂ ଗ୍ରାମ ପଞ୍ଚାୟତ ସଂଖ୍ୟା 69 ଅଟେ। ବୌଦ୍ଧ ଜିଲ୍ଲାର ଜଳବାୟୁ ବହୁତ ବିବିଧ ଅଟେ। ଏହି ଜିଲ୍ଲାକୁ ପରିଦର୍ଶନ କରିବାକୁ ସର୍ବୋତ୍ତମ ସମୟ ହେଉଛି ଶୀତଦିନ। ଜିଲ୍ଲାରେ ଏକ ପାଣିପାଗ ଅବଜରଭେଟରି ଅଛି। ମେ ମାସ ସବୁଠାରୁ ଉତ୍ତପ୍ତ ରହୁଥିବାରୁ ତାପମାତ୍ରା 44 ଡିଗ୍ରୀ ସେଲସିୟସରେ ପହଞ୍ଚିଥାଏ ଏବଂ ଶୀତଦିନେ ତାପମାତ୍ରା 10 ଡିଗ୍ରୀ ସେଲସିୟସକୁ ଖସିଯାଏ। ଜିଲ୍ଲାର ହାରାହାରି ବାର୍ଷିକ ବୃଷ୍ଟିପାତ 1510.33 ମିଲିମିଟର ଅଟେ। ଏହି ଜିଲ୍ଲାରେ ପ୍ରବାହିତ ନଦୀମାନଙ୍କ ମଧ୍ୟରେ ମହାନଦୀ, ବାଘ, ଖଡ଼ଗ ଓ ସାଲିକି ପ୍ରଧାନ ଅଟେ। ଉତ୍ପନ୍ନ ଖାଦ୍ୟଶସ୍ୟ ମଧ୍ୟରେ ଧାନ, ମକା, ବାଜରା, ମୁଗ ଓ ବିରି ପ୍ରଭୃତି ଉତ୍ପନ୍ନ ହୋଇଥାଏ। ଟିକରପଡ଼ାଠାରେ ଥିବା ସାତକୋଶିଆ ଗଣ୍ଡ ନାମକ କୁମ୍ଭୀର ଅଭୟାରଣ୍ୟ ଦୂରଦୂରାନ୍ତରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏଥିସହିତ ଚାରିଶମ୍ଭୁ ଓ ବୌଦ୍ଧକୀର୍ତ୍ତି ଅନନ୍ୟ ପର୍ଯ୍ୟଟନ ମଧ୍ୟରେ ଅଗ୍ରଣୀ ଭୂମିକା ନିର୍ବାହ କରିଛି।